ନୂଆ ବର୍ଷ। ଦିନ ପରେ ଦିନ, ରାତି ପରେ ରାତି ଯାଉଛି ଏମିତି ବିତି। ପୁରୁଣା ବରଷ ବିଦାୟ ନେଉଛି ନୂଆ ବରଷକୁ ଡାକି। ଧରାକୁ ଫେରୁଛି ନୂତନ ବରଷ ନୂଆ ମନୋଭାବ ନେଇ। ବୁଝାଇ ଦିଅଇ ଜୀବନର ପଥେ ସୁଖ ଦୁଃଖ ଅଟେ ପରା ଖରା ଛାଇ। ଦିନ ପରେ ପରେ ରାତି ଯେ ଆସଇ ଖରା ପରେ ଆସେ ଛାଇ। ଜୀବନ ବୃକ୍ଷରେ ସୁଖ ଆଉ ଦୁଃଖ ରହିଥାନ୍ତି ଶାଖା ହୋଇ। ସକାଳ ସୂରୁଜ ସଞ୍ଜକୁ ନଥାଏ ଚାନ୍ଦ ହଜେ ରାତ୍ରି ଶେଷେ। ପାହାନ୍ତି କାକରେ ଘାସ ପତ୍ର ସବୁ ମୁକ୍ତା ଝରା ପରି ଦିଶେ। ଟୋପି ଟୋପି ମୁକ୍ତା ଝରି ଯେ ଯାଆନ୍ତି ସୂରୁଜର ତେଜ ପାଇ। ନୀତି ଝରି ନୀତି କେତେ ଯେ ଆସନ୍ତି ଜୀବନର ବାର୍ତ୍ତା ନେଇ। ଜନ୍ମ ପରେ ମୃତ୍ୟୁ ଯେମିତି ଆସଇ ଲକ୍ଷ୍ୟକୁ ଜିତିବା ପାଇଁ। ଲକ୍ଷ୍ୟ ଜିତିବାକୁ ସତେ କି କାହାକୁ ଆସିଥିଲା କଥା ଦେଇ। ପୁରୁଣା ଦେଇଛି ନୂଆକୁ କି କଥା ବର୍ଷକେ ଫେରିବା ପାଇଁ। ଫେରିବା ବାଟକୁ ଅନେଇ ବସିଥା ମନରେ ଭରସା ନେଇ। ଧନ୍ୟବାଦ। କବିତାଟି ଏଇଠାରେ ସମାପ୍ତ ହୋଇଛି। କବିତାଟି ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।